ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ମୁଁ ଆସିଛି। ଦୁଇଟା କଥା ନେଇକିନି ଆଜି ମୁଁ ଆସିଛି। ଆମର ପ୍ରଧାନମନ୍ତ୍ରୀ କହୁଛନ୍ତି, ମୁଁ କ'ଣ ପାଇଁ ବାରମ୍ବାର ଓଡ଼ିଶା ଆସୁଛି? ଉତ୍ତରଟା ମୁଁ ଦେଇଦେଉଛି। ପ୍ରଧାନମନ୍ତ୍ରୀ ବୋଧେ ଭୁଲି ଯାଇଥିବେ, ଦେଇପାରିବ ନା, ମୁଁ ଦେଇଦେଉଛି। ସେ ଏଥିପାଇଁ ଆସୁଛନ୍ତି କି କେଉଁଠି ଖଣି ବାକି ରହିଗଲା, କେଉଁଠି ଖଣି ରହିଲା, ଟିକେ ଦେଖିଲେ ଆଡ଼ାନି ଫାଡ଼ାନିକି ଟିକେ ଦେବେ। ନଜର ବୁଲାଉଛନ୍ତି ଏପଟ ସେପଟ, ଆସି ପଚାରି ଦେଉଛନ୍ତି। ତୁମର ଅନ୍ଧଭକ୍ତମାନେ ଅଛନ୍ତି, ତାଙ୍କୁ ଟିକେ ପଚାରି ଦେଉଛନ୍ତି, ଆଉ କେଉଁଠି ଖଣି ରହିଲା କିରେ, ଏତେ ଖଣି ବାକି ଅଛି, କେଉଁଠି କ'ଣ ରହିଲା? ସେଥିପାଇଁ ବାରମ୍ବାର ଆସୁଛନ୍ତି। ଆଗରୁ ଆସନ୍ତି ନା ଏତେ, ଏବେ ସେ ନେଇ ବାରମ୍ବାର ଆସୁଛନ୍ତି। ଫେର ଆସିବେ ଫେବୃଆରୀ ମାସରେ। ଏଥିପାଇଁ ଆସୁଛନ୍ତି, କେଉଁଠି ଖଣି ଫଣି ବାକି ରହିଲା, କ'ଣ କଲା, ଟିକେ ଦେଖିଦେଇ ଗଲେ ଫେର ଯାଇ ଆଡ଼ାନି ସାଙ୍ଗରେ ଡିଲ୍ ହେଇଯିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଅନ୍ଧଭକ୍ତମାନେ ବୁଝିପାରୁନାହାନ୍ତି, ମୁଁ ଜଣାଇ ଦେଉଛି। ଆଉ ଦ୍ୱିତୀୟରେ ଗୋଟେ କଥା ରହିଲା, ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡ଼ିୟମରେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅଛି। ଘଣ୍ଟ କିଏ ବଜେଇବ? ମ୍ୟାଚ୍ ଆରମ୍ଭରୁ ଘଣ୍ଟଟା ବଜାଯାଏ। ଘଣ୍ଟା କିଏ ବଜେଇବ? ଆମର ମୁଖ୍ୟମନ୍ତ୍ରୀ। ଯେତେବେଳେ ତାଙ୍କୁ ଯେତେବେଳେ ସ୍ପିଚ୍ ଦେବା ପାଇଁ ଡାକିବେ, ଆମର ସାର୍ ଆମର କେଉଁ ଭାଷାରେ କହିବେ? ହିନ୍ଦୀ ନା ଇଂଲିଶ ନା ଓଡ଼ିଆ, କେଉଁ ଭାଷାରେ କହିବେ ସେଇଟା ମୁଁ ଜାଣିପାରୁନି। ଅନ୍ଧଭକ୍ତମାନେ ଟିକେ ଜଣାଇଦେଲେ ଭଲ ହୁଅନ୍ତା। ଭଲ ଭଲ ସବୁ ଚ୍ୟାନେଲ୍ ବାଲା ଆସିବ, ନ୍ୟୁଜ୍ ଚ୍ୟାନେଲ୍ ବାଲା ଆସିବେ, ହଟଷ୍ଟାର୍ ଆସିବ, ସ୍ପୋର୍ଟସ୍ ନ୍ୟୁଜ୍ ନା କ'ଣ କ'ଣ ଷ୍ଟାର୍ ସ୍ପୋର୍ଟସ୍, ସେମାନେ ସବୁ କେତେ ପ୍ରକାର ଆସିବେ। ସାର୍ ଆମର କେଉଁ ଭାଷାରେ କହିବେ, ଭାଷଣଟି ଦେବେ? ମୋତେ ଲାଗୁଛି ଓଡ଼ିଆରେ ଦେବେ, ନହେଲେ ଓଡ଼ିଆ ମିଶା ହିନ୍ଦୀ ଟିକେ ଟିକେ ମଝିରେ ମଝିରେ ପୁରେଇବେ। ଯଦି ସେମିତି ହେବ ତାହେଲେ ତା ତ ସବୁବେଳେ ଅଭ୍ୟାସ କାଗଜ ଧରା। କାଗଜ ଧରା ନେଲେ ବି କ'ଣ ହେବ, ଟିକେ ଟିକେ ଭୁଲ ଟିକେ ହେବ, ଚଳେଇଦେବା। ଆଉ ଆମେ ଗର୍ବିତ, ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ଗର୍ବିତ। ଆମେ ଟିକେ ଟିଭିରେ ଯେତେବେଳେ ଦେଖିଥିବୁ, ଆମେ ତ ଓଡ଼ିଶାରେ ନାହୁଁ, ଟିଭିରେ ଦେଖିଥିବୁ, ଏଇ ଆମ ମୁଖ୍ୟମନ୍ତ୍ରୀ ଆସିଲେ, ଏଇ ହେଭି ଭାଷଣଟି ଏବେ ଦେବେ, ବଢ଼ିଆ ଲାଗିବ।